ଉପର ମୁହା ହେଉଛି ପାରଦ ଏବଂ ଗରମରେ କଲବଲ ହେଉଛନ୍ତି ସାରା ଓଡ଼ିଶାବାସୀ। ତେବେ ଆଗକୁ ମଧ୍ୟ ଯେମିତି ପୂର୍ବରୁ ପାଣିପାଗ ବିଭାଗ ସୂଚନା ଦେଇଥିଲା ଯେ ଆଗକୁ ମଧ୍ୟ ତାତି ବଢ଼ିବ ଆଉ ରାଜ୍ୟରେ ଆଜି ସକାଳୁ ହିଁ ଅସହ୍ୟ ତାତି ଅନୁଭୂତ ହେଉଛି। 8:30 ସୁଦ୍ଧା ଯାହାକି 30 ଡିଗ୍ରୀ ଟପିଲାଣି 7ଟି ସହରର ତାପମାତ୍ରା। କେନ୍ଦୁଝରରେ ସର୍ବାଧିକ ବର୍ତ୍ତମାନ ସମୟରେ 32.6 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ଚାନ୍ଦବାଲିରେ 31.6, ଭୁବନେଶ୍ୱରରେ 31.2, ବାଲେଶ୍ୱରରେ 30.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ା ସମ୍ବଲପୁରରେ ମଧ୍ୟ 30.6 ଡିଗ୍ରୀ ରେକର୍ଡ କରାଯାଇଛି। ପୁରୀରେ 30.4, ରାଉରକେଲା ଓ ପାରାଦ୍ୱୀପରେ 30 ଡିଗ୍ରୀ ରହିଛି ତାପମାତ୍ରା। ତ ସକାଳୁ ସକାଳୁ ଆଜି ଓଡ଼ିଶାରେ ଅସହ୍ୟ ଗରମ ଅନୁଭୂତ ହେଉଛି, ଯାହା ବର୍ତ୍ତମାନ ସମୟରେ ଯଦି ଦେଖିବା ସକାଳ 8:30 ସୁଦ୍ଧା 7ଟି ସହରରେ 30 ଡିଗ୍ରୀ ଟପିଲାଣି ତାପମାତ୍ରା। ସକାଳ 8 ସୁଦ୍ଧାର ଯେଉଁ ତାପମାତ୍ରା ବର୍ତ୍ତମାନ ସମୟରେ ରେକର୍ଡ ହୋଇଛି ତାର ଚିତ୍ର ରହିଛି। କେନ୍ଦୁଝରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି 30ଟି ସହରରେ, ଯାହାକି ବର୍ତ୍ତମାନ ସମୟରେ 30 ଡିଗ୍ରୀ ଟପିଛି 7ଟି ସହରରେ ତାପମାତ୍ରା। ସକାଳ 8 ସୁଦ୍ଧା ଏହା ରେକର୍ଡ ହୋଇଛି। ତେବେ ଏ ନେଇ ଅଧିକ ଆଲୋଚନା କରିବା ମୌସୁମୀ ମହାନ୍ତି, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମୌସୁମୀ, ଯାହାକି ସକାଳ 8 ସୁଦ୍ଧା 30 ଡିଗ୍ରୀ ଟପିଲାଣି 7ଟି ସହରର ତାପମାତ୍ରା, ଯେମିତି ପାଣିପାଗ ବିଭାଗ ମଧ୍ୟ ପୂର୍ବରୁ କହିଥିଲା ଯେ ଦିନ ଆଉ ରାତିରେ କଲବଲ କରିବ ତାତି, ଆଉ ବର୍ତ୍ତମାନ ସମୟରେ ତାହା ଦେଖିବାକୁ ମଧ୍ୟ ମିଳୁଛି। ତେଣୁ ପାଣିପାଗ ବିଭାଗର ସୂଚନା ଅନୁସାରେ 4 ଏପ୍ରିଲରୁ 6 ଏପ୍ରିଲ ପର୍ଯ୍ୟନ୍ତ ହିଟ୍ ୱେଭ୍ର ସିଚୁଏସନ୍ ରହିବ ଓଡ଼ିଶାରେ। ବିଶେଷ କରି ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂର ଆଲର୍ଟ ଦିଆଯାଇଛି ବଲାଙ୍ଗୀର, କେଉଁଝର, ବୌଦ୍ଧ, ମାଲକାନଗିରି, ନୟାଗଡ଼, ଅନୁଗୁଳ, ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ହିଟ୍ୱେଭ୍ କଣ୍ଡିସନ ରହିବ, ବହୁତ ଅଧିକ ଗରମ ଅନୁଭୂତ ହେବ। ତା ସହ ରାତି ଉଷ୍ମ ହେଉଛି ବଲାଙ୍ଗୀର, କନ୍ଧମାଳ, ଭଦ୍ରକ, ବୌଦ୍ଧ, ଏହି 4ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ରାତି ତାପମାତ୍ରା ମଧ୍ୟ ବହୁତ ଅଧିକ ରହୁଛି, ସ୍ୱାଭାବିକ ଠାରୁ 4-5 ଡିଗ୍ରୀ ଅଧିକ ରହୁଛି। ଆପଣ ଜାଣିଥିବେ ଗତକାଲି ମଧ୍ୟ 42 ଡିଗ୍ରୀ ଅତିକ୍ରମ କରିସାରିଥିଲା ଦିନର ସର୍ବୋଚ୍ଚ ତାପମାତ୍ରା, ଓ ତା ସହ ଆଜି ସକାଳ 8:30 ସୁଦ୍ଧା ମଧ୍ୟ ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି ସେଥିରେ ଚାନ୍ଦବାଲି କଥା ଯଦି ଆମେ କହିବା 31.6 ଡିଗ୍ରୀ ସେଲସିୟସ, ଆଉ ଭୁବନେଶ୍ୱର 31.2 ଡିଗ୍ରୀ ସେଲସିୟସ, ସମ୍ବଲପୁର, ପୁରୀ, ଝାରସୁଗୁଡ଼ା, ବାଲେଶ୍ୱର, ଗୋପାଳପୁର, ରାଉରକେଲା, ପାରାଦ୍ୱୀପ, କେନ୍ଦୁଝର, ଏ ସବୁଠି 30 ଡିଗ୍ରୀ ଉପରେ ତାପମାତ୍ରା ହେଲାଣି। 8:30 ସୁଦ୍ଧା ଆପଣ ଦେଖନ୍ତୁ କେତେ ଗୁଳୁଗୁଳି ହେଉଛି, ହ୍ୟୁମିଡିଟି ଅଛି, ତା ସହ ତାପମାତ୍ରା ମଧ୍ୟ 30 ଅତିକ୍ରମ କରିଗଲାଣି। ତ ଅନୁମାନ କରାଯାଉଛି ଆଜି ମଧ୍ୟ ଦିନର ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ଅତିକ୍ରମ କରିଯିବ, କାରଣ ଗତକାଲି ଏଇ ଚଳିତ ସିଜିନ୍ର ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ତ ବୌଦ୍ଧ ଆଉ ମାଲକାନଗିରି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଥିଲା, ଆଉ 7 ସହରରେ ଦିନ ତାପମାତ୍ରା 41 ଡିଗ୍ରୀ। ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ମୌସୁମୀ ଦେଉଥିଲେ ଯେ କେମିତି ସକାଳୁ ସକାଳୁ ଆଜି ଗରମ ଅନୁଭୂତ ହେଉଛି ଏବଂ ସକାଳ 8 ସୁଦ୍ଧା ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି 30 ଡିଗ୍ରୀ ଅତିକ୍ରମ କରିଛି 7ଟି ସହରର ତାପମାତ୍ରା। ତ ବର୍ତ୍ତମାନ ସମୟରେ ପ୍ରାୟତଃ ଅଧିକାଂଶ ସହରରେ ତାପମାତ୍ରା 30 ଡିଗ୍ରୀ ଅତିକ୍ରମ କରିଛି, ତ ନିଶ୍ଚିତ ଭାବରେ ଏବେଠୁ ଗରମ ଅନୁଭୂତ ହେଉଛି।